କଣ କହୁଛ ମ୍ୟାଡ଼ାମ୍? ପାଣି ଟିକେ ଦିଅ। ଏତେ ମାଦ କରିବା ଟିକେ ଦିଅ। ହଁ ବାସ୍ ତ ପ୍ରସେସନ୍ଟା ଦେଖିଥ ହେଲା। ଦିଅ ଚିକେନ୍ ଦିଅ, ଚିକେନ୍ ଦିଅ। जो ମୁଁ ସେମିତି କରିଦେବି। ତାଙ୍କ ସାଙ୍ଗରେ ସେ ମିଶିଗଲା ନାଇଁ କି? अभी मजा आएगा ना भिड़ो माल की दे रहे चलो मारो मारो बोलो ये ना छोटे छोटे दियो ढंकी दियो किसी समय जाओ